ଫ୍ରେଣ୍ଡସ୍, ଯାହା ବି କୁହନ୍ତୁ, ସକାଳୁ ସକାଳୁ ଉଠିକି ଆସି ଏ ଥଣ୍ଡା ଥଣ୍ଡା ମାହୋଲରେ ଯଦି ହଟ୍ ହଟ୍ କଫି, ହଟ୍ ହଟ୍ ଟିଣ ପଇଡ଼ ପିଇବାର ମଜା କିଛି କେଉଁ ଜାଗାରେ ମିଳିଯିବ, ତାହେଲେ ଆପଣଙ୍କ ଦିନଟି ଆପଣଙ୍କ ପାଇଁ ବହୁତ ସ୍ପେଶିଆଲ୍ ହୋଇଯିବ। ସେମିତି କିଛି ସ୍ପେଶିଆଲ୍ କଥା କହିବା ପଛରେ ସ୍ପେଶିଆଲ୍ କାହାଣୀ ବି ଅଛି। ସେ କାହାଣୀକୁ ଆପଣଙ୍କ ସାମ୍ନାରେ ରିଭିଲ୍ କରିବା ପୂର୍ବରୁ ମୁଁ ଆପଣଙ୍କ ମୁକେଶ, ଆଜିର ଗୋଟେ ଫ୍ରେଶ୍ ଏପିସୋଡ଼ରେ ମେକିଙ୍ଗ୍ ଅଫ୍ ମୁଭି ହାପି ଲକିର ସେମିତି ରଙ୍ଗାରଙ୍ଗ ହାପେନିଂ ନ୍ୟୁଜ୍ ନେଇ ଆପଣଙ୍କ ସାମ୍ନାରେ ହାଜିର ହୋଇଯାଇଛି, ଯେଉଁଠି ଷ୍ଟାର୍ଟ ହୋଇସାରିଛି ଆପଣଙ୍କର ଫେଭରେଟ୍ ଶୋ ମେକିଙ୍ଗ୍ ଅଫ୍ ହାପି ଲକି। ଫ୍ରେଣ୍ଡସ୍, ପାର୍ଟି ଯିବା ପାଇଁ ଚାହାନ୍ତି? ଆଜ କି ପାର୍ଟି ମେରି ତରଫ ସେ, ଆଜ କି ପାର୍ଟି ମେରି ତରଫ ସେ, ଆପଣ ଭାବୁଥିବେ ପାର୍ଟି? ଆରେ ହଁ ଫ୍ରେଣ୍ଡସ୍, ନ୍ୟୁ ଇୟର୍ର ନ୍ୟୁ ଡେ ଅଛି, ଯେତେବେଳେ ସେଠି ଆପଣଙ୍କ ପାଇଁ ପାର୍ଟି ତ ହେବ। ହେଁ ପାର୍ଟି କହୁ କହୁ ସ୍ପେଶିଆଲ୍ ଗ୍ଲାସ୍ଟା ବି ଦେଖାଗଲାଣି, ଆଉ ସେ ଗ୍ଲାସ୍ ଭିତରେ ଗ୍ଲାସ୍କୁ ଧରିଲା ବାଲା କୁଆଡ଼େ ଗଲେ? ଯେତେବେଳେ ଭିଲିଆନଙ୍କର ଏଣ୍ଟ୍ରି ହୁଏ ସେତେବେଳେ ଗୋଟେ ଦମଦାର ସିକ୍ୱେନ୍ସ ଥାଏ। ସେ ସିକ୍ୱେନ୍ସକୁ ସେତିକି କ୍ରିଏଟିଭ୍ ୱେରେ ରିପ୍ରେଜେଣ୍ଟ କରିଥାନ୍ତି ଆମର ପ୍ରଡକ୍ସନ୍ ହାଉସ୍ ଆଉ ଆମର ଡିରେକ୍ଟର୍ମାନେ। ତାରି ଭିତରେ ବବି ମିଶ୍ରଙ୍କ କଥା ଯେଉଁଠି ଆସେ ଫ୍ରେଣ୍ଡସ୍, ଏତେ ଦିନର ଲଙ୍ଗ୍ ଗ୍ୟାପ୍ ପରେ ଆସିଛନ୍ତି, କିନ୍ତୁ ଥଣ୍ଡାରେ ଥଣ୍ଡାରେ ବବି ଭାଇ ଗାଧୋଉଛନ୍ତି। ବବି ଭାଇ ବିଲକୁଲ ଧରନ୍ତୁନି, ଆପଣଙ୍କ ପାଇଁ ସ୍ୱିମ୍ ସୁଟ୍ ଅଛି, ଏଇ ତ କହୁ କହୁ ବବି ଭାଇ ରେଡ୍ କଲର୍ର ସ୍ୱିମ୍ ସୁଟ୍ ବି ପିନ୍ଧି ସାରିଲେଣି। ବବି ଭାଇ ଆପଣ ଯେତିକି ହଟ୍ ଅଛନ୍ତି, ଆପଣଙ୍କ ପାଖରେ ଠିଆ ହୋଇଥିବା ଦୁଇ ଜଣ ଆମର ବାନ୍ଧବୀମାନେ ସେତିକି ହଟ୍ ବି ଲାଗୁଛନ୍ତି। ବବି ଭାଇ ମାହୋଲଟା କେମିତି ଅଛି, ଏନ୍ଜୟ କରୁଛନ୍ତି ତ? my first hand experience and I really enjoyed working with him. bahut acha lagi mujhe unke sath kaam karke, bahut bada opportunity mujhe mili, so I really thankful to the team and to the sir for giving me such an lovely opportunity. aur first time taranga cine production mein kaam karke aapko kya kehna chahte hain taranga cine production ko? this was really amazing. I mean acting mein ye meri first attempt hai, to I think meri career isse zyada developed hogi, matlab first hand experience jo hai, to I think I can raise my career more by doing this। ଏଇଟା ଖାଲି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଟ୍ରେଲର ଥିଲା, ଭାବନ୍ତୁ ଆଗକୁ ଆଗକୁ କ'ଣ ଘଟଣା ଘଟିବ। ବବି ଭାଇ ତ ବହୁତ କିଛି ଭାବିକି ରଖିଛନ୍ତି, ବହୁତ କିଛି କଥା କହିବି ସାରିଛନ୍ତି, କିନ୍ତୁ ଏବେ ପଚାରିବା କି ଆମର ଦୁଇ ଜଣ ବାନ୍ଧବୀମାନଙ୍କୁ, ହାଏ କେମିତି ଅଛନ୍ତି, ଆପଣମାନେ ଭଲ ଅଛନ୍ତି, ମୁଭି କେମିତି ଲାଗୁଛି, ଆଉ ଏଇ ସିନ୍କୁ ନେଇ କ'ଣ ଅଛି ମନର ଅକୁହା କଥା, ପ୍ଲିଜ୍ ଟିକେ ସେୟାର କରନ୍ତୁ। ପ୍ରଥମେ ଦର୍ଶକ ବୋଲତେ ଚାହିଁ ସବାଇ ଦେଖୁନ ଛବିଟା আর দেখে আমাদের জানুন, আমাদের অনেক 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 সাপোর্ট করুন, আর এই প্রোডাকশন থেকে যারা আরও অনেক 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 ছবি করতে পারে সেটার জন্য আমাদের অনেক সাপোর্ট চাই। তো আপাতত সেটাই দর্শককে বলতে চাই, প্লিজ প্লিজ দেখুন, আপনাদের ভালো লাগবে। আই রিয়েলি ওয়ান্ট অল দ্য অডিয়েন্স ফ্রম ওড়িশা উইল ভিজিট উইল সি দিস মুভি, সো মানে রিয়েলি চাহতি হু কি সব লোক এই মুভি দেখে আর সব ধুম মচা কে দেখে। তো মেরি তরফ সে তো মতলব সবকো চাহতি হু কি আপ লোক যাইয়ে হল মে যাইয়ে মুভি দেখিয়ে কেসা রিভিউ দিয়ে, কিউকি আপ লোক দেখ রহে ইসলিয়ে হম লোক মুভি মে হ্যায়, তো বস। ଯାହା ବି କୁହନ୍ତୁ ଭାଇ, ଭାରି ଟେନସନ୍ ଲାଇଫ, ଗାଡ଼ି ମଟର ମାନେ ବୁଲି ବୁଲି ବେଦମ ହୋଇଗଲେଣି, କିନ୍ତୁ ଆମେ ସମସ୍ତେ ଭୁଲି ଯାଇଛେ ସାଇକେଲକୁ। କିନ୍ତୁ ଆମ ଡିରେକ୍ଟର ଦୁଇ ଜଣ ଛୋଟ ପିଲାଙ୍କୁ ଖୋଜି ଆଣିଛନ୍ତି, ଏଇ ତ କେଉଁ କେଉଁ ସାଇକେଲ ଚଲେଇକି ବି ଆସିଲେଣି, ସାଇକେଲ ପଛରେ କେବେ ବସିଛନ୍ତି, ସାଇକେଲରେ ବସିକି କେମିତି ଫିଲ୍ ହୁଏ ଆପଣଙ୍କୁ ପଚାରିବା ନା ସିକ୍ୱେନ୍ସ ଦେଖିବା, ସୁଟିଂ ସେଟ୍କୁ ଯିବା, ଚାଲନ୍ତୁ ବୁଲିବା ଆମ ସୁଟିଂ ସେଟ୍ରେ।
অজানিয়া ঔষধ নেই ঔষধ নেই অজানিয়া ঔষধ নেই ମୁଁ ବିବେକ ଆଉ ତରଙ୍ଗ ସିନେ ପ୍ରଡକ୍ସନ୍ ଏଇଟା ମୋ ଫାର୍ଷ୍ଟ ଫିଲ୍ମ ଆଉ ଏଇଥିରେ ମୁଁ ହ୍ୟାପିର କ୍ୟାରେକ୍ଟର କରୁଛି ସୋ ଆଜି ଆମର ସିନ୍ ଥିଲା ଯେ ମୋ ଯେଉଁ ସାନ ଭାଇ ଅଛି ଲକି ତ ତାକୁ ମୁଁ ସାଇକେଲ ଚଲା ଶିଖଉଛି ତ ସେ ଚଲେଇଲା ବେଳେ ତାକୁ ଜଣେ ଆସି ଚିଡ଼ଉଛି ଯେ ତୁ ଲାଇଫ୍ରେ କେବେ ସାଇକେଲ ଚଲା ଶିଖିପାରିବୁନି ତ ତାକୁ ମୁଁ ଛାଡ଼ି ଦେଉଛି ଜାଣିଶୁଣି ତ ସିଏ ଯାଇ ତାକୁ କୁଟି ଦେଉଛି ଆଉ ତାପରେ ଯାହା ସବୁ ହେଉଛି ବାକି ସବୁ ଆପଣମାନେ ଫିଲ୍ମରେ ଦେଖିବେ କ୍ୟାମେରାମ୍ୟାନ୍ ଭାଇ ଯାଇକି କ'ଣ ସାଇକେଲର ପଛରେ ବସିଲେଣି ଭାଇ ଆପଣଙ୍କ ବୟସ ଏତେ ଗୋଟେ ଛୋଟ ପିଲାକୁ ଆପଣ କହୁଛନ୍ତି ସାଇକେଲ ଚଲାଇବା ପାଇଁ ଛିଚି ଛିଚି ଏମିତି ବିଲକୁଲ ବି କହିବା କଥା ନୁହଁ କିନ୍ତୁ ଫ୍ରେଣ୍ଡସ୍ ଆପଣ ଯଦି ସେମିତି ମୋ ଭଳିଆ ଭାବୁଛନ୍ତି ବିଲକୁଲ ସେମିତି ଭାବନ୍ତୁନି କାହିଁକି ନା ଆମ କ୍ୟାମେରାମ୍ୟାନ୍ ଭାଇ ଗୋଟେ ପରଫେକ୍ଟ ସଟ୍କୁ କାଢ଼ିବା ଟାଇମ୍ରେ ଏକଦମ ଏକ୍ସପେରିମେଣ୍ଟ ଜାରି ରଖିଛନ୍ତି ଆପଣ ବି ଜାରି ରଖନ୍ତୁ ସେମିତି ଦେଖିବା ଏନ୍ଜୟ କରନ୍ତୁ ଆମର ଏଇ ସ୍ପେଶିଆଲ ଭିଜୁଆଲ୍ ସେ ଦୁଇ ଜଣ ପିଲା ବିଷୟରେ କହିବି ବହୁତ ବଢ଼ିଆ କରୁଛନ୍ତି ସେ ଦୁଇ ଜଣ ମାନେ ଯିଏ ଅନିମେଶ ଯିଏ ମୋର କ୍ୟାରେକ୍ଟରଟା କରୁଛି ଆଉ ଗୋଟେ ପିଲା ଯିଏ ସମ୍ବିଧାୟ ବିବେକ ଯିଏ ସମ୍ବିଧାୟର କ୍ୟାରେକ୍ଟରଟା କରୁଛି ଦୁଇ ଜଣ ବହୁତ ମାନେ ଆପଣ ଫିଲ୍ମଟା ଯେତେବେଳେ ଦେଖିବେ କି ଦୁଇ ଜଣ ଛୋଟରୁ ଯେଉଁ ବଣ୍ଡିଂଟା ଦୁଇ ଭାଇଙ୍କ ବଣ୍ଡିଂ ଛୋଟରୁ ବଡ଼ ଯାଏଁକେ ଯେଉଁ ବଣ୍ଡିଂଟା ଆପଣ ଦେଖିବେ ସେ ଫିଲ୍ମରେ ବହୁତ ମଜା ଅଛି ସେ ବହୁତ ମଜାମସ୍ତି ଆପଣ କରିବେ ମୋର ତ ଆଶା ଆମେ 100% ଦେଇଛୁ ଦେଖାଯାଉ ଲୋକମାନେ ସେମାନେ ଦେଖି କେତେ 100% ଦେବେ ଆଉ ସେମାନେ ଦେଖିକି କେତେ ହ୍ୟାପି ହେବେ ଆଉ ନିଜକୁ ଲକି ଫିଲ୍ କରିବେ ଦେଖିଲେ ଫ୍ରେଣ୍ଡସ୍ ବାଡ଼ିଆ ବାଡ଼ି ଯଦି ଏମିତି ହେବେ କେଉଁ ଅଭିଭାବକ କାହାକୁ ଆକଟ କରିବେ କହିଲେ ଭାବନ୍ତୁ କେତେ ଟେନସନ୍ରେ ଥିବେ ଏଇ ଦୁଇ କୁନି ପିଲାଙ୍କର ମାଆ ମାନେ ସେମାନେ ବି କାଫି ଟେନସନ୍ରେ ଅଛନ୍ତି କିନ୍ତୁ ସେତିକି ଏକ୍ସାଇଟେଡ୍ ଅଛନ୍ତି ଯେହେତୁ ତରଙ୍ଗ ସିନେ ପ୍ରଡକ୍ସନ୍ସ ଭଳି ଗୋଟେ ୱାୟା ସିନେ ହାଉସ୍ ସହିତ ସେମାନେ କାମ କରୁଛନ୍ତି ତା ସହିତ ସେମାନଙ୍କ ପିଲାଙ୍କୁ ବ୍ରେକ୍ ବି ମିଳିଛି କେତେ ଏକ୍ସାଇଟେଡ୍ ଅଛନ୍ତି କ'ଣ କୁହନ୍ତି ଏଇ କୁନି ପିଲାଙ୍କର ମାଆ ମାନେ ଶୁଣିବା ତାଙ୍କରି ମୋର ଆନିମେଶ ଆଜି ଆକ୍ଟିଂ କରୁଛି ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ତ କ'ଣ କହିବେ ତରଙ୍ଗ ସିନେ ପ୍ରଡକ୍ସନ୍ରେ କାମ କରୁଛି ଖୁସି ଲାଗୁଛି ଫାର୍ଷ୍ଟ ଟାଇମ୍ ତାର ତରଙ୍ଗ ସିନେ ପ୍ରଡକ୍ସନ୍ରେ କାମ କରୁଛି ଆଉ ଖୁସି ଲାଗୁଛି ଭଲ ଲାଗୁଛି ଆଉ ଏ ସିନେମାରେ କ'ଣ ସେ ଟିକେ ଶାନ୍ତ ଶିଷ୍ଟ ଅଛି ବୋଧେ ତା ଭାଇ ଟିକେ ପୁରା ଦୁର୍ଦ୍ଦାନ୍ତ ଅଛି ଆଉ ସେଇଥିପାଇଁ ପୁରା ଆଜି ପୁରା ଘୋଡ଼ି ଘୋଡ଼ିକି ସିନ୍ ଯେଉଁ ସିନ୍ ଥିଲା ସାଇକେଲରେ ତା ସହିତ ପୁରା ମାରପିଟ୍ ଲାଗୁଛନ୍ତି କ'ଣ କହିବେ ଏ ବିଷୟରେ ମାନେ କିଛି ସେମିତି ଖଣ୍ଡ ବିଖଣ୍ଡ ହେଲାଣି ତା ଦେହରେ ନା କ୍ୟାରେକ୍ଟର ଅଛି ମାନେ ତ କରିବାକୁ ପଡ଼ିବ ଖଣ୍ଡ ବିଖଣ୍ଡ ହେଲେ ବି କରିବାକୁ ପଡ଼ିବ ସେମିତି ଆଉ ତ ତାକୁ କହି ହେଉନି ସେମିତି କିଛି ନା ଏତିକି କହିବି ଯେ ସମସ୍ତେ ଦେଖନ୍ତୁ ଫିଲ୍ମ ବହୁତ ଭଲ ହେବ ସେଥିରେ ଜ୍ୟୋତି ଅଛନ୍ତି ସମ୍ବିତ ଅଛନ୍ତି ଆଉ ତରଙ୍ଗ ବ୍ୟାନର୍ରେ ହେଉଛି ବହୁତ ବଡ଼ ବ୍ୟାନର୍ ଦେଖନ୍ତୁ ଭଲ ଲାଗିବ ଆପଣମାନେ ଆମକୁ ଏମିତି ନିଜର ନିଜର ଆଶୀର୍ବାଦ ନିଜର ନିଜର ପ୍ରେମ ଆମକୁ ଦେଉଥାନ୍ତୁ ଆମେ ତରଙ୍ଗ ସିନେ ପ୍ରଡକ୍ସନ୍ ଆହୁରି ମୁଭି କରୁ ଆଉ ଆମ ମୁଭି ଆପଣଙ୍କ ଦିଲକୁ ଛୁଇଁ ଯାଉ ଥ୍ୟାଙ୍କ ୟୁ ଡାଏଟ୍ କରୁଛନ୍ତି ଆପଣମାନେ ଡାଏଟ୍ କଣ୍ଟ୍ରୋଲ ପାଇଁ କ'ଣ ଖାଉଛନ୍ତି ମୋତେ କହିଲେ ଆପଣମାନେ ମାନେ ଶାଗ ଖାଉଥିବେ ଆପଣମାନେ ପନିପରିବା ଖାଉଥିବେ ଆପଣମାନେ ଗୁପଚୁପ୍ ଖାଉଥିବେ ଓହୋ ଗୁପଚୁପ୍ ତ ମାନେ ଡାଏଟ୍ର କେଉଁ ରୁଲ୍ ରେଗୁଲେସନ୍ ଭିତରେ ନାହିଁ ଏଇଟା କେଉଁ ଥିଓରି କି ଆଚ୍ଛା ଦେଖନ୍ତୁ ଆମ ଫାଇଟ୍ ମାଷ୍ଟର୍ଙ୍କର ଏଣ୍ଟାୟାର୍ ଟିମ୍ ଏବେ ଗୁପଚୁପ୍ ଖାଇବାରେ ଭାରି ବ୍ୟସ୍ତ ଏଠି ହିରୋମାନେ ଅଛନ୍ତି ଏଠି ଫାଇଟର୍ସମାନେ ଅଛନ୍ତି କିନ୍ତୁ ଫାଇଟିଂ ନାହିଁ ଆଚ୍ଛା ଗୁପଚୁପ୍ ଖାଉଛନ୍ତି ଭାଇ ଆମକୁ ଟିକେ ମିଳିବ ଫ୍ରେଣ୍ଡସ୍ ଆଜି ସୁଟିଂ ଚାଲିଛି ଝୁମକା ଡ୍ୟାମ୍ରେ ଯେଉଁଠି ସବୁ ଆର୍ଟିଷ୍ଟମାନେ ଅଛନ୍ତି ବଟ୍ ଆମେ ଯେଉଁ ରାସ୍ତାରେ ଛିଡ଼ା ହେଇଛୁ ସେ ରାସ୍ତା ଏତେ ଭିଡ଼ କ'ଣ ପାଇଁ ଅଛି ଆଉ ଆଜି ପ୍ରଥମ ଥର ହାପି ଲକି ସିନେମା ସୁଟିଂ ସେଟ୍ରେ ଚାଲିଛି ଗୁପଚୁପ୍ ଦୋକାନରେ ଭିଡ଼ ୟାର ଏଠି ସବୁ ଷ୍ଟାର୍ମାନେ ଅଛନ୍ତି ଆପଣ ଯେଉଁମାନଙ୍କୁ ବଡ଼ ବଡ଼ ସ୍କ୍ରିନ୍ରେ ଦେଖୁଥିବେ ସିଲଭର ସ୍କ୍ରିନ୍ରେ ଦେଖୁଛନ୍ତି ଆଜି ସେମାନଙ୍କୁ ଦେଖନ୍ତୁ ଗୁପଚୁପ୍ ଖାଇବାର ମଜା ନେଉଛନ୍ତି ସମ୍ବିତ ଅଛନ୍ତି ଜ୍ୟୋତି ଅଛନ୍ତି କାଳୀ ଭାଇ ବି ଅଛନ୍ତି ଆଉ ତା ସହିତ ଏଇ ଯେଉଁ ସିନେମାରେ ସବୁ ମାର୍ ଧଡ଼ ଯେଉଁମାନେ କରନ୍ତି ନା
ସେମାନେ ବି ଅଛନ୍ତି, ଆଜି ଟିକେ ମଜାମସ୍ତି ଚାଲିଛି, ତା ସହିତ ଗୁପଚୁପ ଖିଆ ଚାଲିଛି। ମୋତେ ଘରେ କହିଛନ୍ତି ଖାଇଲା ବେଳେ କାହାକୁ କଥା ହବନି ଏଇ ଦେଖନ୍ତୁ କେମିତି ଏଇ ନାଇଁ ନାଇଁ ଏମିତି କୁହନ୍ତୁନି। ଆରେ ଦର୍ଶକ ମାନେ ବି ଅଛନ୍ତି, ସେମାନେ ବି ଟିଭି ଦେଖୁଛନ୍ତି ଏବେ ଘର ସାମ୍ନାରେ ସମସ୍ତଙ୍କ ମୋ ମୁହଁରେ ତ ଓହ୍ଲେଇଲି, ଲାଳ ଆସିଗଲାଣି। ଗୁପଚୁପ ମଜାଟା ବହୁତ ଭଲ ଥିଲା ଆକ୍ଚୁଲି। ହଠାତ୍ ଆମେ ଗୁପଚୁପ ଦେଖିଲୁ ତ ସବିତା ମୁଁ ଦୌଡ଼ି ଗଲୁ ଗୁପଚୁପ ଖାଇବା, ତ ପୁରା ୟୁନିଟ୍ ସାରା ଖାଉଛନ୍ତି। ବହୁତ ଖୁସି ଲାଗୁଛି, ଗୋଟେ ଗୋଟେ ଭଲ ପାଇବା ଗୋଟେ ପ୍ରେମରେ ଫିଲ୍ମଟା ହେଉଛି, ସବୁ ଖୁସିରେ ସବୁ ଇଏ କରୁଛନ୍ତି। ତ ଦେଖାଯାଉ ଫିଲ୍ମ ଜାନୁଆରୀ 12 ରିଲିଜ୍ ହେଉଛି, ବହୁତ ଭଲ ହେବ ଆମର ଆଶା, କାହିଁକି ଲୋକମାନେ ସବୁ ବହୁତ ଖୁସି ଅଛନ୍ତି। ଗୀତକୁ ବହୁତ ଲୋକ ୟୁଟ୍ୟୁବ୍ରେ ଆମକୁ ଲାଇକ୍ କରୁଛନ୍ତି, ସେୟାର୍ କରୁଛନ୍ତି, ତାପରେ ଗୀତ ଗୁନଗୁନଉଛନ୍ତି, ଟିଭିରେ ବି ଗୀତ ବାଜି ବାଜି ଲୋକମାନେ ଏତେ ପସନ୍ଦ କରୁଛନ୍ତି ଗୀତକୁ, ତ ଆମର ସେତିକି ଆଶା କି ଫିଲ୍ମ ବହୁତ ବଡ଼ ହିଟ୍ ହେବ। ସୁଟିଂ ଚାଲିଛି ଏଠି, ବହୁତ ବଢ଼ିଆ ଲାଗୁଛି, ମାନେ ଗାଡ଼ି ଫାଡ଼ି ଆସିଛି, ଆମେ ଭାବିଲୁ ସୁଟିଂ ଫୁଟିଂ ଚାଲିଛି ବୋଲି, ତ ଶୁଣିବାକୁ ପାଇଲି ଯେ ଆମର ହାପି ଲକି ଫିଲ୍ମ ସୁଟିଂ ଚାଲିଛି, ବହୁତ ଭଲ ଲାଗୁଛି, ଠିକ୍ଠାକ୍ ଜାଗା ବଢ଼ିଆ ଅଛି, ଏଇଟା କିଛି ଅସୁବିଧା ନାହିଁ। ଆମେ ବି ଆସିଥିଲୁ ଏ ଜାଗାକୁ ଦେଖିବା ପାଇଁ, ଗୋଟେ ହାପି ଲକି ବୋଲି ତରଙ୍ଗ ମ୍ୟୁଜିକ୍ରେ ଯେ କି ଭଲ ଫିଲ୍ମ ସୁଟିଂ ହେଉଛି, ଯେ କି ଆମେ ବି ତାକୁ ଦେଖିଲୁ, ଏନ୍ଜୟ ବି କଲୁ, ଆମ ଫ୍ୟାମିଲିକୁ ବି ଏନ୍ଜୟ କରିବୁ, ଆପଣମାନେ ବି ଆପଣଙ୍କ ଫ୍ୟାମିଲିକୁ ନେଇକି ଆସନ୍ତୁ, ଏନ୍ଜୟ କରନ୍ତୁ। କିନ୍ତୁ ଗୋଟେ କଥା ପଚାରିବି ଏଇ ଭାଇଙ୍କୁ, ଭାଇ କୁହନ୍ତୁ ନୂଆ ବର୍ଷରେ ଗାର୍ଲଫ୍ରେଣ୍ଡକୁ ନେଇକି କେଉଁଠି ଯିବାର ପ୍ଲାନିଂ ଅଛି? ଜାନୁଆରୀ ମାସଟା ସରିଲା ପରେ ହାଫ୍ ହେଇଗଲା ପରେ ଆପଣଙ୍କର ଫିଲ୍ମ ରିଲିଜ୍ ହେବ 12 ତାରିଖରେ, ସେଇଠି ମୋବାଇଲ୍ ହେବ ଆଉ। ଯାହା କୁହନ୍ତୁ ସମସ୍ତେ କାଫି ମାହୋଲକୁ ଏନ୍ଜୟ କରୁଛନ୍ତି, କିନ୍ତୁ ଆପଣମାନେ ଯେମିତି ଆପଣଙ୍କ ଫ୍ୟାମିଲିରେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନେ ଯେବେ ଆପଣଙ୍କୁ ଛାଡ଼ିକି ପଳାନ୍ତି, ଆପଣ ସେଠି ଭାବନ୍ତି ଭାବନ୍ତିନି ମିସ୍ କରନ୍ତି, ସେମିତି ଆମ ଏଣ୍ଟାୟାର ଟିମ୍ ଭିତରେ ଆମ ହିରୋ ହିରୋଇନ୍ମାନେ ଏତେ ଆକ୍ୱେଣ୍ଟେଡ଼୍ ହେଇଯାଇଛନ୍ତି, ଯେତେବେଳେ ସୁଟିଂ ସରିଯିବ ଡେଫିନେଟ୍ଲି ସେମାନେ କେହି ନା କେହି କାହାକୁ ମିସ୍ ବି କରିବେ। ମିସ୍ କରିବେ କି ଆଉ କିଛି ଭାବିବେ, ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ। ଟିକେ ଇମୋସନାଲ୍ ହେଇଯାଇଛି ନା ଆକ୍ଚୁଲି, ଆମର ଯେଉଁ ଦୁଇ ଜଣଙ୍କ ଭାଇଙ୍କ ବଣ୍ଡିଂ ଯେଉଁ 4-5 ଦିନ ପରେ ଭାଙ୍ଗିଯିବ, ମାନେ ଫିଲ୍ମରୁ ଭାଙ୍ଗିଯିବ, ପରେ ତ ରହିବ ଅବିୟସ୍ଲି, ଆମେ ଯେଉଁ ସବୁଦିନ ଦେଖା ହେଉଛୁ ଭାଇ ଟିକେ କାନ୍ଦି ପଡ଼ିବ, କିଛି ନାହିଁ ଭାଇ ଚଳିବ, ଟିକେ ଆମ ଡାଇରେକ୍ଟର ଟିକେ ସିରିୟସ୍ ଲୋକ ଦେଖା ବସ୍। ଆମର ସମସ୍ତେ ଯେଉଁ ଏଥିରେ ହିରୋଇନ୍ ମାନେ ଅଛନ୍ତି, ମାନେ ଆମର ଭାଉଜ ମାନେ ଅଛନ୍ତି, ସେମାନଙ୍କୁ ମିସ୍ କରୁଛନ୍ତି ଆପଣ ସୁଟିଂ ସେଟ୍ରେ? ବିଲକୁଲ ବି ନୁହଁ, ଆମେ ଦୁଇ ଜଣ ରହିଲେ ଆମେ କାହାକୁ ଆମେ ଦୁଇ ଜଣ ରହିଲେ ଆମେ କାହାକୁ ମିସ୍ କରୁନୁ, ଆମେ ଓଲଟି ମୋତେ ଲାଗୁଛି ସେମାନେ ଘରେ ରହିକି ଆମକୁ ମିସ୍ କରୁଥିବେ। କ'ଣ କହିବେ ଜ୍ୟୋତି ଭାଇ? ସେ ଏଲିନା ଅଛନ୍ତି ଆଉ ସୁକୁଟି ସରି ସସ୍ମିତା ଅଛନ୍ତି, ତ ସେ ଅବିୟସ୍ଲି ଦୁଇ ଜଣ ବହୁତ ମିସ୍ କରୁଛନ୍ତି ଏଇ ୟୁନିଟ୍କୁ। ଆଉ ସମ୍ବିତାଇକୁ ସକାଳୁ ସକାଳୁ ଫୋନ୍ କରି କହୁଛନ୍ତି କି ତାଙ୍କୁ ସେମାନେ ବହୁତ ମିସ୍ କରୁଛନ୍ତି, ଆଉ ସେତିକି ଆମେ ଭାବୁଛୁ କି 4-5 ଦିନ ପରେ ଫିଲ୍ମ ସରିଯିବ। ଏତେ ସୁନ୍ଦର ସୁନ୍ଦର ଷ୍ଟୋରି ଦେଖିଲେ, ମୁଭିର ମାହୋଲକୁ ଆପଣ ଏନ୍ଜୟ ବି କରୁଛନ୍ତି, ଥରେ ଭାବିଲେ ଫ୍ରେଣ୍ଡସ୍ ମୁଭିରେ ତାହେଲେ କ'ଣ ମାଲ୍ ଥିବ, କ'ଣ ମସଲା ଥିବ, ବହୁତ କିଛି ଥିବ ନା? ଆପଣମାନେ ଭାବନ୍ତୁ, ଭାବିବା ଭିତରେ କେହି କୁଆଡ଼େ ଯିବାନି, ସମସ୍ତେ ମିଶିବା, ନେଇଯିବା ଗୋଟେ ଛୋଟ କୁନି କମର୍ସିଆଲ ବ୍ରେକ୍। ୟେସ୍ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଆଫ୍ଟର ଦିସ୍ ବ୍ରେକ୍ ଟୁ ୟର୍ ଫେଭରେଟ୍ ଶୋ ମେକିଂ ଅଫ୍ ମୁଭି ହାପି ଲକି, ଯେଉଁଠି ଫିଲ୍ କରୁଛନ୍ତି ହାପି, ହାପିନେସ୍ ଭିତରେ ଲକି ବି ଫିଲ୍ କରିବା ପାଇଁ ଭ୍ୟୁଅର୍ସ ମାନେ ବେଶୀ ବେଶୀ ୱେଟ୍ କରିଛନ୍ତି। ମୁଁ ତ ୱେଟ୍ କରିଛି କେତେବେଳେ ଆସିବେ ଆମର ହିରୋ, ଏଇ ତ କହୁ କହୁ ଜ୍ୟୋତି ଭାଇ ବସିକି ଆସିଲେଣି, ସମ୍ବିତ ଭାଇ ଠେଲା ମାରି ମାରି ଆସୁଛନ୍ତି। ଜ୍ୟୋତି ଭାଇ ଦେହ ଭଲ ନାହିଁ? ଆରେ ଜ୍ୟୋତି ଭାଇଙ୍କର କ'ଣ ହେଇଛି, ଫାଇଟ୍ ସିନ୍ରେ କ'ଣ ଗୁଣ୍ଡାମାନେ ଏମିତି ପିଟିଲେ ଷ୍ଟ୍ରେଚର୍ରେ ସିଧା? ଆରେ ବାପ୍ ରେ ବାପ୍, ହେଇରେ ସମ୍ବିତ ଭାଇ ଜ୍ୟୋତି ଭାଇଙ୍କୁ ଆଣିକି ଆସୁ ଆସୁ ପଛରେ ଭିଲିଆନ୍ ମାନେ। ବାପ୍ ରେ ବାପ୍, ବୋଧେ ଗରମା ଗରମ ମାହୋଲ ସିଚୁଏସନ୍ କିଛି କ୍ରିଏଟ୍ ହେବା ପାଇଁ ଯାଉଛି, କ'ଣ ହେଉଛି ଫ୍ରେଣ୍ଡସ୍ ଦେଖିବା ଆସନ୍ତୁ। ଆପଣ ଦେଖୁଛନ୍ତି ସମ୍ବିତଙ୍କର ଏଣ୍ଟ୍ରି ହେଲା, ଜ୍ୟୋତି ବି ସାଙ୍ଗରେ ଥିଲେ, ଭିଲିଆନ୍ ମାନେ ପଛରେ ପଡ଼ିଛନ୍ତି। ସମ୍ବିତ ନିଜର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି, କ'ଣ କରୁଛନ୍ତି ମୁଁ ତ ବୁଝିପାରୁନି, କିନ୍ତୁ ଆରେ ସମ୍ବିତ ଭାଇଙ୍କୁ ମାଡ଼ ଯେଉଁଠି ହେଲାଣି, ଏଠି ଗୋଟେ ଭାଇର ଡ୍ୟୁଟି, ଗୋଡ଼ ଯେତେ ଖରାପ ଥାଉ, ଗୋଡ଼ର ପରିସ୍ଥିତି ଯାହା ବି ଥାଉ, ଉଠିବା ପାଇଁ ପଡ଼ିବ। ଜ୍ୟୋତି ଭାଇ ଉଠନ୍ତୁ, ଉଠନ୍ତୁ, ଭାଇକୁ ବଞ୍ଚାନ୍ତୁ, ଆପଣ ବିଲକୁଲ ଲେଟ୍ କରନ୍ତୁନି, ଉଠନ୍ତୁ ଏବେ।
ଦିନର ମାହୋଲ କାଫି ଗରମା ଗରମ ଥିଲା, କିନ୍ତୁ ଏବେ ଯେହେତୁ ଇଭିନିଂ ଅଛି, ଇଭିନିଂରେ ମୋତେ ତ ଯେତିକି ଭୟ ଲାଗୁଛି ସେତିକି ଟେନସନ୍ ବି ଲାଗୁଛି। ଆରେ, ସୁଟକେସ୍ ଭିତରେ ଖାଲି ଗ୍ରୀନ୍ ଆଉ ରେଡ଼୍ର ନୋଟ୍। ଓ ମାଇ ଗଡ୍, ଏଠି କିଏ ଅଛନ୍ତି? ଆରେ, ପୋଲିସ ଅଛନ୍ତି। ଆଚ୍ଛା, ଅନ୍ଧାରେ ସୁଟକେସ୍ ଭିତରେ ଥୁଆ ହେଇଛି ଏତେ ସାରା ପଇସା, ଆପଣମାନଙ୍କର ଲୋଭ ଉଠିବ। କିନ୍ତୁ ଏଠି କିଛି ଦିଆନିଆ କାରବାର ଚାଲିଛି, ଲେନ୍ଦେନ୍ କା ବ୍ୟାପାର ହେ ଭାଇ, କ'ଣ ଚାଲିଛି ଘଟଣା ମୁଁ ତ ବୁଝିପାରୁନି। ଆଇ ଥିଙ୍କ୍ ସମସ୍ତେ ମିଶିକି ସେଠିକି ଗଲେ ଜାଣିପାରିବା, ଫିଲ୍ କରିପାରିବା, ବୁଝିବା ଘଟଣାଟି କ'ଣ ଚାଲିଛି। ଲକ୍ଷେ ଟଙ୍କା ଗୋଟେ କିନ୍ତୁ ମୋର ସବୁ ଟ୍ରକ୍ ଗେଟ୍ରୁ ଖସିବା ଦରକାର। ତୁ ମୋତେ ଆଗ ଦେଖୁଛୁ ମୁଁ କ'ଣ କରୁଛି? ଓହୋ, ଟ୍ରଲର ରାଜା ଥିଲେ ସେଠି, ପୋଲିସ ଅଫିସର ବି ଥିଲେ, କିନ୍ତୁ ପୋଲିସ ଅଫିସର ଟ୍ରଲର ରାଜାଙ୍କ ଭିତରେ କିଛି ଲେନ୍ଦେନର ବିଜନେସ୍ ଥିଲା ବୋଧେ। କିନ୍ତୁ ମୁଁ ଭାବୁଛି ସେଲ୍ଫି ଉଠେଇବା। ସମ୍ବିତ ଭାଇ ତ ସେଲ୍ଫି ଦେଉନାହାନ୍ତି, ଜ୍ୟୋତି ତ ସେଲ୍ଫି ଦେଉନାହାନ୍ତି, ତାହେଲେ ତ୍ରିଭୁବନ ଭାଇ ଆରେ କ'ଣ ପୋଲିସ ଅଫିସରଙ୍କ ସହିତ ସେଲ୍ଫି ନେବାରେ ଲୋକମାନେ ଏତେ ମାଇର? ପୁଣି ଭୂଷଣ୍ଡପୁର ଲେଖା ହେଇଛି ପୋଲିସ କନେଷ୍ଟେବଳ କ'ଣ ଗାଡ଼ିକୁ ପେଲି ପେଲି ଆଣିଲେଣି? ହଁ ମ, ଗାଡ଼ି ଚଲେଇ ଯଦି ନ ଆସିଛି ଗାଡ଼ି ପେଲିବେନି, ଆଉ ଭାବୁନାହାନ୍ତି ଏତେ ବଡ଼ ବଡି ତା ସହିତ ଏତେ ବଡ଼ ହଡ୍ଡି। କ'ଣ ଘଟଣା ଫ୍ରେଣ୍ଡସ୍, ନ କହିଲେ ହିଁ ଭଲ। ଭାବନ୍ତୁ ଫ୍ରେଣ୍ଡସ୍, ଶାଶୁମାନେ ରିଅଲ ଲାଇଫ୍ରେ ଜୁଆଇମାନଙ୍କ ପାଇଁ କେତେ ଟେନସନ୍, ସେଥିପାଇଁ ତ ଏବେ ସୁକୁଟି ସସ୍ମିତା କାଫି ଟେନସନ୍, ସମ୍ବିତଙ୍କ ପାଇଁ ଆଉ ଜ୍ୟୋତିଙ୍କ ପାଇଁ ଏଲିନା କାଫି ଟେନସନ୍। କିନ୍ତୁ ଆ ଭିତରେ ଆଉ ଜଣେ ମାଆ ସାମିଲ ହେଇଯାଇଛନ୍ତି, ଆମ ସମସ୍ତଙ୍କର ମାମ, ସେଇଟା ମୁଁ କହୁନି, ସେଇଟା କହୁଛନ୍ତି ଜ୍ୟୋତି ଭାଇ। ଜ୍ୟୋତି ଭାଇ କହୁଛନ୍ତି ତାଙ୍କୁ କୁଆଡ଼େ ସୁଟିଂ ସେଟ୍ର ବୋରିଂ ଖାଇବା ଭାରି ବୋର୍ କଲାଣି, କିନ୍ତୁ ଘର ଖାଇବା ପାଇଁ ସେ ୱେଟ୍ କରିଛନ୍ତି। କିନ୍ତୁ ସୁଟିଂ ସେଟ୍ରେ ଘର ଖାଇବା ଦେବ କିଏ? ଇଏ କିଛି ମାନେ କମ୍ବିନେସନ୍ ମିସ୍ମ୍ୟାଚ୍ ହେଲା ଭଳିଆ ଲାଗୁନି। ଆଚ୍ଛା ଜ୍ୟୋତି ଭାଇ, କ'ଣ କିଛି କହିବାକୁ ଚାହୁଁଛନ୍ତି? ଇଏ ହେଲା ଆମ ସସ୍ମିତା ସାହୁ, ଯେ କିଏ ହବ ମୋ ସିଜନ୍ ହିରୋ। ଉଠି ଯାଆନ୍ତୁ କ୍ୟାମେରା ଆଗରେ, ଆପଣ ଟିକେ ଗୋଟେ ଭଦ୍ର ହିସାବରେ ଦେଖାନ୍ତୁ କ୍ୟାମେରା ଆଗକୁ, କିଏ ହବ ମୋ ହିରୋଇନ୍ ସିଜନ୍ ଥ୍ରୀର ୱିନର, ଯିଏ ପରୀକ୍ଷା ଆଜି ତାଙ୍କର ଥିଲା, ପରୀକ୍ଷା ଆଧାରୁ ଛାଡ଼ି ଆସିଛନ୍ତି, ସିନେମାକୁ ସେ କେତେ ଭଲ ପାଆନ୍ତି ସେମାନେ ଦେଖିଲେ। ଆପଣ ପରୀକ୍ଷା ଆଜି କେମିତି ହେଲା? ଏକ୍ଜାମ୍ ଆଜି ଠିକ୍ ଠାକ୍ ଚଳିବ, ବଟ୍ ମୁଭି ପାଇଁ ମୁଁ ଯେତେ ଇଣ୍ଟରେଷ୍ଟେଡ୍ ଥିଲି ତ ପାଠ ପାଇଁ ଯେତେ ଇଣ୍ଟରେଷ୍ଟେଡ୍ ନାହାନ୍ତି। ଆସିଛନ୍ତି ଆଉ କଣ ପାଇଁ ଆସିଛନ୍ତି? ମା କୁ ଏତେ ହଇରାଣ କରିକି ତାଙ୍କୁ ସକାଳ 4:00 ଉଠେଇକି ନେଇକି ଆସୁଛନ୍ତି? ମା ନହେଲେ ବି ଚଳିବ, ଏଠି ତ ୟୁନିଟ୍ରେ ଆମର କଣ ଖରାପ ୟୁନିଟ୍ କି? ମା କନ୍ସର୍ନ ଥାନ୍ତି, ମା ଫାର୍ଷ୍ଟ ଡେ, ସେକେଣ୍ଡ ଡେ, ଥାର୍ଡ ଡେ, ଫୋର୍ଥ ଡେ ଯାଏଁ ଆସିବେ, 14th ଡେ ହେଲାଣି ଫେରେ ମାଆକୁ ଉଠେଇକି ନେଇକି ଆଉଛି, ମାନେ ତାକୁ ଡର ଅଛି। ତାଙ୍କ ମା କହୁଛନ୍ତି କି ମୋର ଆଜି ଆସିବା ଇଚ୍ଛା ନଥିଲା, ମୋ ଝିଅଟା ପୁରା ଖରାପ, ମୁଁ କଣ କରିବି? ଝିଅଟା ଝିଅ ଝିଅ ଖାଲି ଟାଣିକି ନେଇକି ଆସୁଛି, ମୋ ମା ଖାଇବାକୁ ଆଣିଲେ ଆଉ କିଛି କହିପାରୁନି, ଫେରେ ହସୁଛି। କହୁଛି ଫାର୍ଷ୍ଟ ଲାଇନ୍ ଏଇ ପିଲା ଥାଏ ଖାଇବାକୁ। ଫେରେ ମୋର ଗୋଟେ ଭାରି ଦୁଃଖ କଥା ମୁଁ କହିବାକୁ ଚାହୁଁଛି ମୋ କ୍ୟାମେରା ଆଗରେ, ମାନେ ମୁଁ ଜାଣି ଆପଣମାନଙ୍କୁ ଭଲ ଲାଗିବ ନା ନାହିଁ, ଏ ମାଆକୁ ନେଇକି ଆସୁଛି ମୋତେ ଭଲ ଲାଗୁନି। ଏଣ୍ଡ ଏଇଠି ଜ୍ୟୋତି ସବୁଠୁ ଅଧିକ ମସ୍ତି କରୁଛନ୍ତି, ଏଣ୍ଡ ତାଙ୍କ କଥାରେ ସମସ୍ତେ ହସି ହସି ପୁରା ବେଦମ ହେଇଗଲେ। ଆମ ଝିଅଙ୍କ ସିନ୍ ଚାଲିଥିଲା, ଇଏ କେଜାଣି କିଏ କରିପାରୁନି। ମୋତେ ତ ବହୁତ ଖୁସି ଲାଗୁଛି ଜ୍ୟୋତି, ଏଠି ବହୁତ ମାନେ ବହୁତ ଖୁସି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ମାନେ ମୋ ଝିଅ ଏଠି କାମ କରିବାକୁ ଆସିଛି, ମୋତେ ମାନେ ଫାର୍ଷ୍ଟ ଟାଇପ୍ରେ ଲାଗୁ, ଫାର୍ଷ୍ଟ ଟାଇମ୍ କାମ କଲା ଭଳି ଲାଗୁନି, ମାନେ ବହୁତ ଭଲ। ମାନେ ତାର ଜ୍ୟୋତି, ସମ୍ବିତ ଆଉ ଏଲିନା ସେମାନେ ବହୁତ ତାକୁ ସପୋର୍ଟ କରୁଛନ୍ତି। ଏଲିନା ମ୍ୟାଡ଼ାମ, ଆମେ ତ ଦେଖିଲୁ ସସ୍ମିତା କାଫି ଟେନସନ୍ରେ ଥିଲେ, କାଫି ଏକ୍ସାଇଟେଡ୍ ଥିଲେ ମାଆଙ୍କୁ ନେଇକି ସୁଟିଂ ସେଟ୍କୁ ଆସୁଛନ୍ତି, କିନ୍ତୁ ଆପଣ କ'ଣ କିଛି କହିବା ପାଇଁ ଚାହାନ୍ତି, କିଛି ଭାବୁଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ଏଇ ମୁଭି ପାଇଁ? ମୋ ପାଖରେ ଦେଖିପାରୁଥିବେ ଏଲିନା,
ଜଷ୍ଟ ଏବେ ଫ୍ରି ହେଲେ ଫୋନ୍ରେ କଥା ହେଉଛ, ନହେଲେ ସେ ଫୋନ୍ରେ କଥା ହେବା ପାଇଁ ପସନ୍ଦ କରନ୍ତିନି। ଆଉ ସାଇଟ୍ରେ ବସିଛନ୍ତି ଆମର ସାସ୍ମିତା, ଆଉ ତାଙ୍କ ସାଇଟ୍ରେ ବସିଛନ୍ତି ଜ୍ୟୋତି। ବଟ୍ ଜ୍ୟୋତି ବହୁତ ସିରିୟସ୍ ଲାଗୁଛନ୍ତି, ମନ ଭିତରେ ବହୁତ ଦୁଃଖ ଅଛି, ପୁରା ସାଇଲେଣ୍ଟ ଅଛନ୍ତି। କ'ଣ ରାଜ କ'ଣ ଅଛି ନା କ'ଣ? ଇଏ ଆକ୍ଚୁଆଲି ଗୋଟେ ସିନ୍ ଥିଲା, ବାପା ମରିଯାଇଛନ୍ତି। ବହୁତ ଦେଖନ୍ତୁ ଫିଲ୍ମଟା ହାପି ଆଣ୍ଡ ଲକି, ବଟ୍ ଏଥିରେ କ'ଣ ଦୁଃଖ ସିନ୍ ବି ଅଛି ତ? ଲକ୍ଷ୍ମୀ ବାପା ମରିଛନ୍ତି ମୋର, ତମେ କେମିତି ହସ ସମ୍ଭିତ? ମାନେ ବାପା ମରିଲା ପରେ ଏମାନଙ୍କର ଦୁଃଖ ଗୋଟେ, ଯିଏ ନିଜ ସ୍ତ୍ରୀକୁ ସମ୍ଭାଳି ପାରିବନି ଆଉ ମୁଁ କିଛି କହିପାରିବିନି। ନୋ କମେଣ୍ଟସ। ତମର ହକ୍ ବି ହେଇନି ସ୍ୱାମୀ ସ୍ତ୍ରୀ ଭିତରେ କମେଣ୍ଟସ ହବା? ଆଚ୍ଛା, ଆଉ ଆମେ ଆମେ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବୁ ଦର୍ଶକମାନଙ୍କୁ। ଆପଣ ହସିଲେ ତ ହସନ୍ତି, କିନ୍ତୁ ଆମର ଜଣେ ଏଠି ଅଛନ୍ତି, ଟାଇମିଂରେ ହସନ୍ତି, ଆମେ ଟାଇମିଂ ଦେବୁ, ସେ ହସିବେ। 1 2 3 ଷ୍ଟାର୍ଟ ଦେଖନ୍ତୁ। ଷ୍ଟପ୍ ଷ୍ଟପ୍। 1 2 3 ଷ୍ଟାର୍ଟ ଷ୍ଟପ୍। 1 2 3 ଷ୍ଟାର୍ଟ ସାର୍। 1 2 3 ଷ୍ଟାର୍ଟ ଷ୍ଟପ୍। 1 2 3 ଷ୍ଟାର୍ଟ ଷ୍ଟାର୍ଟ। ଆଣ୍ଡ ଟକିଂ ଅବାଉଟ୍ ଦିସ୍ ବ୍ୟୁଟିଫୁଲ୍ ପ୍ରିଟି ଲେଡ଼ି, ବହୁତ ଖୁସି ବିକଜ୍ ସି ସଚ୍ ଏ ୱଣ୍ଡରଫୁଲ୍ ଗର୍ଲ। ତାଙ୍କର ଏତେ ଇଚ୍ଛା ଅଛି କାମ କରିବା ପାଇଁ, ଆଣ୍ଡ ସବୁ ନ୍ୟୁ କମର୍ସ ମାନଙ୍କୁ ମାନେ ବହୁତ ଖୁସି ଇନ୍ ଦିସ୍ କାଟେଗୋରି କି ନ୍ୟୁ କମର୍ସ, ଆଣ୍ଡ ୱି ଅଲ୍ ଶୁଡ୍ ଆକ୍ଚୁଲି। ଆମେ ସମ୍ବିତକୁ ଛାଡ଼ିଦେଲେ ୱି 3 ଆର୍ ନ୍ୟୁ କମର୍। ମୁଁ ବି ନ୍ୟୁ କମର୍। ଏଲିନା ଗୋଟେ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛି, ଏଲିନା ଇଫ୍ ୟୁ ଡୋଣ୍ଟ ମାଇଣ୍ଡ। ନୋ, ଇଫ୍ ୟୁ ଡୋଣ୍ଟ ମାଇଣ୍ଡ ହଁ, ଫିଲ୍ମ ବିଷୟରେ ପଚାରିବି। ଭାରତକୁ ସ୍ୱାଧୀନ କିଏ କରିଥିଲା? ଦିସ୍ ଇଜ୍ ଦିସ୍ ରିଲେଟେଡ୍ ଟୁ ଅ ଫିଲ୍ମ? ନୋ, ଆଜ୍ ଏ ଫ୍ରେଣ୍ଡ। ଆଜ୍ ଏ ଫ୍ରେଣ୍ଡ, ଆଜ୍ ଏ ଫ୍ରେଣ୍ଡ। ସୋ ଆମେ କଥା ହଉଛି ଆବାଉଟ୍ ସାସ୍ମିତା। ଜାଣିନାହାନ୍ତି? ଆଇ ନୋ, ୱାଇ ୱିଲ୍ ଆଇ ସେ ଦିସ୍? ଆଇ ଆମ୍ ଟକିଂ ଅବାଉଟ୍ ହାପି ଲକି। ସୋ ତୁ ଜାଣିନୁ ହାପି ଲକିର ସ୍କ୍ରିପ୍ଟ କିଏ କିଏ ଲେଖିଛ? ୱି କ୍ୟାନ୍ ପ୍ରାଉଡ୍ଲି ସ୍ପିକ୍ ଆବାଉଟ୍ ଆୱର୍ ରାଇଟର୍ ଦେବୀଦତ୍ତ ସାର୍ ଆଣ୍ଡ ସଞ୍ଜୟ ସାର୍, ଆଣ୍ଡ ଆମ ମ୍ୟୁଜିକ୍ ଡିରେକ୍ଟର ଯିଏକି ସବୁବେଳେ ହିଟ୍ସ ଉପରେ ହିଟ୍ସ, ଆଣ୍ଡ ଏଇ ବର୍ଷ ସ୍ପେଶାଲି ସେ ଏତେ ସୁନ୍ଦର ସୁନ୍ଦର ହିଟ୍ସ ଦେଇଛନ୍ତି ଆପଣମାନଙ୍କୁ। ଆଣ୍ଡ ଇୟର୍ର ଲାଷ୍ଟରେ ବି ପ୍ରେମାନନ୍ଦ ସାର୍ ବହୁତ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ସଙ୍ଗସ୍ ନେଇକି ଆସୁଛୁ ଆମେ ଏଇ ନ୍ୟୁ ଇୟର୍ରେ ଆପଣମାନଙ୍କ ପାଇଁ। ଆଣ୍ଡ ପୁରା ତାଙ୍କର ମ୍ୟୁଜିକାଲ୍ ଟିମ୍ ରହିଛି, ଅଲ୍ ସିଙ୍ଗର୍ସ ଆଣ୍ଡ ଏଭ୍ରିବଡ଼ି। ସୋ ୱି ଆର୍ ଭେରି ମଚ୍ ହାପି, କାହିଁକିନା ତାଙ୍କ ଗୀତରେ ଆମେ ପରଫର୍ମ କରିବାର ଚାନ୍ସ ପାଇବୁ। ଯାହା କୁହନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ୟାକେଜ୍ କମ୍ପ୍ଲିଟ୍ ପ୍ୟାକେଜ୍। ନ୍ୟୁ ଇୟର୍ରେ ନ୍ୟୁ ଧମାକା ହେଲା, ହଟ୍ ହଟ୍ ଗର୍ଲସ୍ ଥିଲେ, ତା ସହିତ ବବି ମିଶ୍ର ସ୍ୱିମ୍ ସୁଟ୍ରେ କାଫି ହଟ୍ ଲାଗୁନଥିଲେ, ଏଲିନା ବି ଥିଲେ, ସମ୍ବିତ ବି ଥିଲେ, ଫାଇଟ୍ ବି ହେଲା, ରୋମାନ୍ସ ବି ହେଲା, ଆଉ ମାଆଙ୍କର ସିକ୍ରେଟ୍କୁ ରିଭିଲ୍ କଲେ ଜ୍ୟୋତି ଭାଇ। ମୁଁ ଭାବୁଛି ଆହୁରି କିଛି ଷ୍ଟୋରି ବି ସେମିତି ଥିବ, ଯଦି ଷ୍ଟାର୍ଟିଂରେ ଏମିତି ତାହେଲେ ଏଣ୍ଡିଂ ହେବ କେମିତି? ୱେଟ୍ କରିଥାନ୍ତୁ, ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଷ୍ଟାର୍ଟ ହେବା ପାଇଁ ଯାଉଛି ଫେଭରେଟ୍ ମୁଭି ହାପି ଲକି। ରିଲିଜ୍ର ଡେଟ୍ ଆପଣ ଜାଣିବାକୁ ଚାହାନ୍ତି, ଦେଖୁଥାନ୍ତୁ ଆମ ଶୋ, ଆଣ୍ଡ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଯେ ପର୍ଯ୍ୟନ୍ତ ଗୋଟେ ଫ୍ରେଶ୍ ବ୍ରାଣ୍ଡ ନ୍ୟୁ ଏପିସୋଡ୍ ଷ୍ଟାର୍ଟ ନ ହେଇଛି। ଟିଲ୍ ଦେନ୍ ଟାଟା, ବାଏ ବାଏ, ଟେକ୍ କେୟାର୍ ଆଣ୍ଡ ଲଭ୍ ୟୁ ଅଲ୍।